କୁଆଡ଼େ ମୋର୍ ନାକଡ଼ି ମାଝେ ଯେଉଁ ତୋର୍ ମା ଘରକେ ଘା ବୁଲିକରି ଆମା ଯେଉଁ ମୋତେ ଶାଶ୍ ଶ୍ୱଶୁରକେ ଅଢ଼ୁଆ ନୁରା ଲାଗ୍ଲାନ ଯେଉଁ କାଲ୍କେ ବାହାରବୁ ଯିମା। ମୋର୍ ମା ବୁଆକେ ମୋତେ ନୁରା ଲାଗ୍ବାନି, ଲେକିନ୍ ମୋର୍ ମୁନୁଷ୍କେ ତ ଅଢ଼ୁଆ ନୁରା ଲାଗୁଛେ କେନ୍ତା ଯେ। ହଏ ଗୋ ଶ୍ୱଶୁର, ମୋର ସେ ସୁରୁଶାଲି କାହିଁ ଗଲା ଯେ ତ ନାଇଁ ଦିଶବାର, ମୋତେ ବଢ଼େଦେ କଥା କହବାର ଥିଲା ତାହାକେ, କେନ ଅଛେ ଯେ ବୁଆ। ହଏ ରେ, ତୋର ସେ ସୁରୁ ବୁହେନ କାହିଁ ଗଲା ଟିକେ କହ ତ। ମୋର ସୁରୁ ବୁହେନ ନା, ତମର କା କାମ ଅଛେ ଯେ ଅଢ଼ୁଆ ନୁରୁଛ ତ ମୋର ସୁରୁ ବୁହେନ କି? ଏହେ ବୁଆ, ନାଇଁ ଦିଶବାର ଯେ ପଚରେଇ ଦେନି। ବାରି ଆଡ଼ୁ ଆଡ଼େ ଥିବା ମୁଇଁ ତ ଦେଖବାନି, ତାହେଲେ ବାରି ଆଡ଼େ ଥିବା ବୋଲେ ଦେଖବ ଚ। ଏହେ ବୁଆ, ଝାଡ଼ାଟେ ଲାଗ୍ଲାନ ଯାସି ଅଛୁ ସାଲି। ଆମେ କେନ୍ତା ଅଛୁ ଭେନି? ଜାଭା ଦେଖ୍ଲେ ଏନ୍ତା କାନ୍ଦଲା କାନ୍ଦଲା ଲେଖେନ କାଁ ହେଲା ଯେ ହେସୁରେ ମୋର ସୁରୁ ସାଲି। ମୁଇଁ ଯାଉଛେ ରେ। ଭରୁଗିଆ ଯେତେବେଳେ ଦେଖିଲେ ଖାଲି ମୋର ସାନ ବୁହାଣର ପଛେ ପଡ଼ିଛେ ନା, ମୋତେ ତ ବୁଆ ଫୁଲ୍ ଡାଉଟ୍ ଲାଗୁଛେ। ନାଇଁ ଯ ଗୋ ଭେନି। ଏହେ ବୁଆ, ମୋତେ ଯିବା ପଡ଼ବା, ତୋର ନାନି ପୁରା ଫୁଲ୍ ଡାଉଟ୍ କରୁଛେ। କାହିଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ଭେନେ ଗୋ ମୋର? ନାଇଁ ଗୋ ଭେନେ, ଆଜି ମୁଁ ତୋତେ ଛାଡ଼ି କରି ଯାଇନି ଥି, ଆଜି ତୁ ମୋତେ ଯେନ୍ତା କରି ହେଲା ବିହା ହେବ ଜାଣିଥା। ଏହେ ବୁଆ, ମାରିଦେଲା ରେ ବୁଆ ମୋର ସାଲି।